ସାଙ୍ଗମାନେ ଦେଖନ୍ତୁ ମୁଁ ଧରିଛି ଗୋଟେ ଚୁରୁଣ୍ଟାକୁ କାହିଁକି ନା ହେଉଛି ମୁଁ ଗୋଟେ ବର୍ଷେ ହେଲାଣି ଗୋଟେ ବଡି ଲୋସନ ଆଣିଥିଲି ଭେସଲିନ୍ର ଲଗେଇବି ବୋଲି ମୋ ସରିଯିବ ବୋଲି ମୁଁ ଲଗେଇବି ଏ ଚୁରୁଣ୍ଟା ଲଗେଇକି ସରେଇ ଦେଲାନି ତା ମୁହଁର ମୋ ମୁହଁ ପଛେ ଫାଟୁ ମୁଁ ଲଗଉନି ମୋ ମୁହଁ ଫାଟୁଛି ମୁଁ ଲଗଉନି ଠସ୍ କରି ବୋତଲ ଧରି ଚିନି ଧରିକି ଲଗୁଛି ଏତେ ଚୁରୁଣ୍ଟା ହାତ ଦେଖାନି ହାତ କେତେ ତେଲିଆ ଦେଖାଉଛି ମୋ ମୁହଁ ପଛେ ଫାଟେକି କେରା ମୁଁ ଲଗଉନି ସରିଯିବ ବୋଲି ମାରୁଛୁ କଥା ପଦକୁ ମାରୁଠି ସସ୍କୁରି ଶାଳିଆ ପାତିନି ଆଉ ଖାଲି ହାବୁଡ଼ର ପଡ଼ ଘୁଙ୍ଗୁଡ଼ି ମାରୁ ତ ମୁଣ୍ଡର ତ ମୋର ଟକିଆ ମାରିବ ସେ ମାରିଦେବି ସକାଳୁ ମୁଁ କହିବି ସାଙ୍ଗମାନେ ୟାନାର ମର୍ଡର କେସ୍ ଦେବେ ମତେ ମାରିଦେବ ମୋ ନାକ ବୁଝି ଯାଉଛି ସହିଦେବି କହିବେ ମାରୁଛୁ ସେଇଭଳିଆ ନ୍ୟୁଜ୍ ବାଲା ଆସିବେ ତତେ ସେଠୁ ତ ମୋର କଳା କପଡ଼ା କହିବି ମୁଁ ଜାଣିନି ମୋ ପାଖକୁ ଶୋଇଥିଲା ରାତି ତାର ଉଠିକି ଯାଇ 10 ଶୋଇଛି ହେଲା।